ଗୋପରେ ବୁଲିଲା ଓଡ଼ିଶା ସୂଚନା ଅଧିକାରୀ ଆଇନ ସମ୍ପର୍କରେ ସୂଚନା ରଥ। ଆମ ପଇସାରେ ଚାଲେ ସରକାର, ସୂଚନା ପାଇବା ଆମ ଅଧିକାର ସ୍ଲୋଗାନରେ ଓଷା ସଂଗଠନ ତରଫରୁ ଜନସଚେତନତା ସୃଷ୍ଟି ପାଇଁ ପୁରୀ ଜିଲ୍ଲା ଗୋ ବ୍ଲକ ଠାରୁ ଆରମ୍ଭ ହୋଇ ଡଭାର, ଗଣେଶପୁର, ଅଣ୍ଡରା, ଇଚ୍ଛାପୁର ପଞ୍ଚାୟତରୁ ସୂଚନା ରଥ ପରିକ୍ରମ କରିଛି। ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟ ବ୍ୟବସ୍ଥା ବିଷୟରେ ସମସ୍ତ ଜନସାଧାରଣ ଏହି ସୂଚନା ଅଧିକାର ଆଇନ ଦ୍ୱାରା ସବିଶେଷ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏହି ଆଇନକୁ ବ୍ୟବହାର କରି ଅନେକ ଲୋକ ନିଜ ଅଧିକାର ପାଇଁ ଲଢ଼େଇ ମଧ୍ୟ କରିପାରିବେ। ସରକାରଙ୍କ ତରଫରୁ ସୂଚନା ପାଇବା ସମସ୍ତ ନାଗରିକ ମାନଙ୍କର ସାମ୍ବିଧାନିକ ଅଧିକାର। ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ସୂଚନା ଅଧିକାର ଆଇନ ଏକ ପ୍ରମୁଖ ଅସ୍ତ୍ର ହୋଇପାରିବ ବୋଲି ଯାହା ସଂଘ ଆବାହକ ପ୍ରଦୀପ ପ୍ରଧାନ ଓ ଗୋ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ କହିଛନ୍ତି। ଓଡ଼ିଶା ସୂଚନା ଅଧିକାର ଆଇନ ଭୁବନେଶ୍ୱର ସଂଘ ପକ୍ଷରୁ ଏହି ସୂଚନା ରଥ ପରିକ୍ରମ କାର୍ଯ୍ୟକ୍ରମ ଆଗାମୀ 27 ଜୁଲାଇ ପର୍ଯ୍ୟନ୍ତ ଚାଲୁ ରହିବ। ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ। ମୁଁ ଗୋ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି। କଣ କହିବେ ଆଜି ଯୋଉ ଲୋକ ସୂଚନା ଆଜି ଯୋଉ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହେଉଛି ସୂଚନା ଅଧିକାର ଆଇନ କଥା ଏବଂ ସମସ୍ତେ କେମିତି ସୂଚନା ମାଗିବେ, ସମସ୍ତ ତଥ୍ୟ ଜନସାଧାରଣ ପାଉନାହାନ୍ତି, ସେଇଥିପାଇଁ ବ୍ୟାପକ ଭାଗରେ এই ଅଞ୍ଚଳରେ ଦୁର୍ନୀତି ବ୍ୟାପି ଚାଲିଛି। ଜନସାଧାରଣ ସେ କଥା କିଛି ଜାଣିପାରୁନାହାନ୍ତି। ଯେତେ କାମ ହେଉଛି, କେତେ ଟଙ୍କାର କାମ, ସୂଚନା ଫଳକ ନାହିଁ, ଲୋକଙ୍କୁ ଅବଗତ କରାହଉନି। ଏଠି ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି। ଏଠି ବୃକ୍ଷରୋପଣଠୁ ଆରମ୍ଭ କରି MGNRGS ଠୁ ଆରମ୍ଭ କରି ଏବଂ ବ୍ଲକର ଯେତେ ଡେଭଲପମେଣ୍ଟ କାମ ଏବଂ ପଞ୍ଚାୟତର ଯେତେ ଡେଭଲପମେଣ୍ଟ କାମ, ପାଇଖାନା ଠୁ ଆରମ୍ଭ କରି ସବୁଥିରେ ଦୁର୍ନୀତି ଗନ୍ଧ ଏ ଅଞ୍ଚଳରେ ବ୍ୟାପିଛି। ତେଣୁ ତାକୁ କିଭଳି ରୋକାଯାଇ ପାରିବ, ସେଇଥିପାଇଁ ସୂଚନା ଆଇନ ବଳ ଗୋଟେ ହେଉଛି ମାଧ୍ୟମ। ସେଇ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରି ଦିଆହେଉଛି ଏବଂ ଅନୁରୋଧ କରାହେଉଛି ବିଭିନ୍ନ ପ୍ରକଳ୍ପର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତମେ ଜନସାଧାରଣ କେହି ଜାଣିପାରୁନାହାନ୍ତି, ତାକୁ ସୂଚନା ଅଧିକାର ମାଧ୍ୟମରେ RTI ମାଧ୍ୟମରେ ମାଗନ୍ତୁ, ତଥ୍ୟ ଆଣନ୍ତୁ ଏବଂ ତାର ଏଷ୍ଟିମେଟ କପି ସହକାରେ ଆଣନ୍ତୁ। କିଭଳି ଢଙ୍ଗରେ କାମ ହେଇଛି ସମସ୍ତ ଲୋକ ସେଥିରୁ ଜାଣିପାରିବେ ଏବଂ ତା ଫଳରେ ଅଫିସର ଠୁ ଆରମ୍ଭ କରି ଟେକ୍ନିକାଲ ଲୋକ ଯୋଉମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲେ, JEI ରହିଲେ, SDO ରହିଲେ ଏବଂ ପରିଶେଷରେ BDO ମଧ୍ୟ ରହିଲେ, ସେମାନେ ଭୟ କରିବେ।